ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ବନାଞ୍ଚଳ ଅଧୀନସ୍ଥ ନିରାକାରପୁର ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ ଲୋକେ ଭୟଭୀତ। ତେବେ ନିରାକାରପୁର ଅଞ୍ଚଳରେ କଲେଜ ଛକ, ରାମ ମନ୍ଦିର ଏବଂ ଷ୍ଟେସନ ନିକଟରେ ଦନ୍ତା ହାତୀ ସନ୍ଧ୍ୟା ସମୟରେ ନିକଟସ୍ଥ ଚିତ୍ରକୂଟ ଜଙ୍ଗଲରୁ ଜନବସତି ଆଡ଼କୁ ପଳାଇ ଆସିବାରୁ ଲୋକମାନେ ହାତୀକୁ ଦେଖି ଭୟଭୀତ ହୋଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଜଙ୍ଗଲ ମଧ୍ୟକୁ ତଡ଼ିବାକୁ ଚେଷ୍ଟା ଜାରି ରଖିଛନ୍ତି।